ଆମେରିକାରେ ମୋଦିଙ୍କ କ୍ରେଜ୍, ୱାଶିଂଟନରେ ଶୁଭିଲା ମୋଦି ମୋଦି। ତିନି ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ କାଳରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। ଗସ୍ତର ପ୍ରଥମ ଦିନରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ଙ୍କ ସହ ଆମେରିକାରେ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ସେହିପରି ପାଞ୍ଚ ବଡ଼ କମ୍ପାନୀ କ୍ୱାଲକମ୍, ଏଡୋବ୍, ଫାଷ୍ଟ ସୋଲାର, ଜେନେରାଲ ଏଟମିକ୍ସ ଏବଂ ବ୍ଲାକ୍ଷ୍ଟୋନ୍ କମ୍ପାନୀର ସିଇଓମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ନେଇ ରହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। Visit is very instrumental in bringing US India ties much more stronger given the crisis, the COVID crisis and the uprising in Afghanistan, and only he is the leader who can solve the situations in the world, and we are proud that we are Indians and he's representing, and here to see my beloved Prime Minister Mr. Modi, we are so excited, we don't mind staying in Oran. We are just excited to see him and welcome him. Modi ji, we love you, Modi ji. We love you. We love you. So honored and proud to be here to welcome the Indian Prime Minister Narendra Modi ji. Cannot wait for stronger ties between the United States and India on the whole. As you know, we're going through this deadly pandemic right now, and Modi ji's arrival, I think, is going to usher in a lot of good things for India, so we can help with COVID. And welcome Modi ji, and we're waiting to see you. We are looking forward to him, his arrival and his speech at UN. We are looking at what he's going to talk about. And he, since he had become Prime Minister, India had progressed last, and Indo-American relationship had improved, and that's what we want to continue. ଆମେରିକାରେ ପ୍ରଧାନମନ୍ତ୍ରୀଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମେ ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବସିବ। ଏହାପରେ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମରିକ ସୁରକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରିବା ପାଇଁ କ୍ୱାଡ୍ ସମିଟିରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କ୍ୱାଡ୍ ସମିଟିରେ ଚୀନ୍କୁ ଚେକ୍ ଦେବାକୁ ହୋଇପାରେ ବଡ଼ ରଣନୀତି। ଡ୍ରାଗନ୍କୁ କଡ଼ା ସନ୍ଦେଶ ଦେଇପାରନ୍ତି ଚାରି ପାୱାରଫୁଲ୍ ଦେଶ। ଇଣ୍ଡୋ ପେସିଫିକ୍ ଅଞ୍ଚଳର 33 ଦେଶରେ କରୋନା ଭ୍ୟାକ୍ସିନ୍ ପହଞ୍ଚାଇବା, କ୍ୱାଡ୍ ଦେଶର 4 ଦେଶରେ ନୌସେନା ଅଭ୍ୟାସକୁ ଆଗକୁ ବଢ଼ାଇବା, ସମାନ ଚିନ୍ତାଧାରା ଥିବା ଅନ୍ୟ ଦେଶ ସହ ସହଭାଗିତା ବଢ଼ାଇବା ଏବଂ କ୍ୱାଡ୍ ଦେଶର ସହଯୋଗରେ ଅନ୍ୟ ଦେଶରେ ଢାଞ୍ଚାଗତ ବିକାଶ କରିବା ଏହି ବୈଠକର ମୂଳ ଲକ୍ଷ୍ୟ ହେବା ନେଇ ଚର୍ଚ୍ଚା ହେଉଛି। ଏଥିସହିତ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଭାରତରେ ବିଦେଶୀ ନିବେଶ ବଢ଼ାଇବା ପାଇଁ ଆମେରିକୀୟ ଇଣ୍ଡଷ୍ଟ୍ରି ଲିଡରମାନଙ୍କ ସହିତ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।